ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆସିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଦିନ ମିଳିବ 3000 ଟଙ୍କା ଭତ୍ତା। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନେ ଅପେକ୍ଷା କରି ଅଛନ୍ତି, 3000 ଟଙ୍କା ଭତ୍ତା କେବେ ମିଳିବ। ଦର୍ଶକ ବନ୍ଧୁ, ସେମାନଙ୍କୁ ମିଳୁଛି ଏବେ ବର୍ତ୍ତମାନ 1200 ଟଙ୍କା। ସେମାନେ କେବେ ପାଇବେ 3000 ଟଙ୍କା, ତାହାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପି ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ 3500 ଟଙ୍କା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ବୃଦ୍ଧ ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ପାଉଛନ୍ତି। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଥିବା ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନେ ସେହି 1000କୁ 1000 ଟଙ୍କା ପାଉଛନ୍ତି। ବର୍ତ୍ତମାନ ତାହାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏହି ମାସରେ ଆପଣଙ୍କୁ 3000 ଟଙ୍କା ମିଳିବ ବୋଲି। ଏହି 3000 ଟଙ୍କା ଏହି ମାସରେ ମିଳିବ ବୋଲି ସରକାରଙ୍କ ତରଫରୁ କୌଣସି ସୂଚନା ଆସିନି। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏହି ମାସ ଜୁଲାଇ ମାସରେ ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ। ଦେଖାଯାଉ ଦର୍ଶକ ବନ୍ଧୁ, ସରକାର ଏହି ମାସରେ ମଧ୍ୟ 3000 ଟଙ୍କା ଭତ୍ତା ଦେଉଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, କେବେ ବି ଘୋଷଣା କଲେ ଆପଣ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କୁ ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।